ଓମ୍ନମ ଭଗବତ ବାସୁଦେବାୟ ଓମ୍ନମ ଭଗବତ ବାସୁଦେବାୟ। ଠିକ ଏତିକି ବେଳେ ମୋ ରୁମ୍ର ଆରପଟରୁ କିଏ ଜଣେ କ୍ରିକେଟ୍ ଖେଳୁଥିବାର ଶବ୍ଦ ମୁଁ ଶୁଣିଲି। ମୁଁ ଏତେ ଜୋରରେ ଡରି ଯାଇଥିଲି ଯେ ମୋ ପାଟିରୁ କିଛି କଥା ବାହାରିଲାନି। ମୁଁ ବିଛଣାକୁ ଯାଇ ବେଡ଼ସିଟ୍ ଘୋରେଇ ହୋଇ ଠାକୁରଙ୍କୁ ଡାକିଲି। ମେ ବି ତାଙ୍କର ଭୟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତ ଯେତେବେଳେ ପବନରେ କୌଣସି କବାଟ ଖୋଲିଥାଏ ସିଏ ଯାଇଥାନ୍ତି ସେଠିକି, ଯେହେତୁ ତାଙ୍କ ମନରେ ଭୟର ଆଶଙ୍କା ବଢ଼ି ବଢ଼ି ଯାଉଛି। ଯେତେବେଳେ ସେ ବାହାରକୁ ଯାଉଛନ୍ତି କୌଣସି ଗୋଟେ ସାଉଣ୍ଡ ସେ ଶୁଣିଛନ୍ତି, ତାଙ୍କର କିଛି ଗୋଟେ ପରସେପ୍ଚୁଆଲ୍ ଡିଷ୍ଟର୍ବାନ୍ସ ହେଇଛି, ଆଉ ସେ ତାକୁ ରଙ୍ଗ ଇଣ୍ଟରପ୍ରିଟ୍ କରିଛନ୍ତି ଯେ ଏଇଟା କିଏ ଗୋଟେ କ୍ରିକେଟ୍ ଖେଳୁଛି ବୋଲି ଏମିତି ତାଙ୍କୁ ଫିଲ୍ ହେଉଛି। କିନ୍ତୁ ସତରେ ସେତେ ରାତିରେ କେହି କ୍ରିକେଟ୍ ଖେଳୁନଥିବେ ବୋଲି ମୋତେ ଲାଗୁଛି। ଗୋବର୍ଦ୍ଧନଙ୍କ ବୋଉ ଗୋବର୍ଦ୍ଧନଙ୍କ ସହିତ ରହିବାକୁ ଆସନ୍ତି। ଘର ତ ବହୁତ ବଢିଆ ହେଇଛି। କଣ ଖାଇବୁ ଆଗ କହିଲୁ? ଯାହା ଖାଇଦବାନି, ତୁ ଆଗ କହିଲୁ। ତୋ ଦେହ ପା ଭଲ ତ? ବୁଝିଲୁ ତୁ ଏଇଠି ଅଛୁ ବୋଲି ସବୁବେଳେ ମୁଁ ଆଖି ଏଇଠି। ବୋଉ କାଳେ ଡରିବ ଏଇ କଥା ଭାବି ଗୋବର୍ଦ୍ଧନ ତାଙ୍କ ସହିତ ଏଇ ଘରେ ଘଟୁଥିବା ଘଟଣା କିଛି କହିନଥାନ୍ତି। ବୋଉ ଆସିବା ପରେ ଗୋବର୍ଦ୍ଧନଙ୍କ ଭୟ କିଛି କାଂଶରେ କମିଯାଇଥାଏ। ମା ପୁଅ ଦୁହେଁ ସେଦିନ ରାତିରେ ଖାଇପିଇ ଶୋଇଥାନ୍ତି। ତଳେ ଟିକେ ମାଡ଼ ହେଇଗଲା ତ ସେଇଥିପାଇଁ। ତୁ ମୋତେ କିଛି ଲୁଚଉଛୁ କି ବାପା? ବୋଉ ମୋତେ ପଛରୁ କିଏ ଗୋଟେ ଧକ୍କା ମାରିଲା। ଆରେ ତୋ ମୋ ଛଡ଼ା ଏ ଘରେ ଆଉ କିଏ ଅଛି ଯେ ତତେ ଧକ୍କା ମାରିବ? କିଏ ଗୋଟେ ଅଛି ଲୋ ବୋଉ, ତୁ ଡରି ବୋଲି ମୁଁ ତତେ କିଛି କହୁନଥିଲି। ମୁଁ ଏ ଘରକୁ ଆସିବା ପରଠାରୁ ମୋ ସହିତ ଏମିତି କିଛି ନା କିଛି ଗୋଟେ ଘଟୁଛି। ତୁ କ'ଣ ଜାଣିନୁ ବୋ ମୁଁ ଭୂତ ପ୍ରେତକୁ ଡରିନି ବୋଲି? ହେଲେ ଆଖି ଆଗରେ ଏମିତି ଘଟଣା ଘଟିଲେ କିଏ ନ ଡରିବ କହିଲୁ? ତାପରେ ବୋଉ ମୋ ପାଖକୁ ରହିବାକୁ ଆସିଲା, ମୁଁ ଡରିକି ଏ ବିଷୟରେ ବୋଉକୁ କିଛି କହିନଥିଲି। ସେଦିନ ରାତିରେ ଆମେ ଶୋଇଛୁ, ମୋତେ ପରିସ୍ରା ଲାଗିବାରୁ ମୁଁ ବାହାରକୁ ଗଲି। ଯେତେବେଳେ ମୁଁ ରୁମ୍କୁ ଫେରିଲି ମୋତେ କିଏ ପଛରୁ ଧକ୍କା ଦେଲା, ମୁଁ ତଳେ ପଡ଼ିଗଲି, ମୋ ଓଠ ଫାଟିଗଲା। ମୁଁ ବୋଉକୁ ସବୁ କଥା କହିଲି, ବୋଉ ଏକଥା ଶୁଣି ଡରିଗଲା। ଆରେ ପୁଅ ଟିକେ ଆସିଲୁ? ହଁ ବୋଉ ମୋତେ ଡାକିଥିଲୁ। ହଁ ରେ ବାପା ଯା ମାଛ ନେଇ ଆସିବୁ, ରୋଷେଇ କରିଦେବି ଖାଇବୁ। ତତେ ପରା ଛତୁ ଭଲ ଲାଗେ। ହଉ ଯା ଛତୁ ଆଉ ମାଛ ନେଇ ଆସିବୁ,
ମୁଁ ରାନ୍ଧିଦେବି, ସାଙ୍ଗ ହେଇକି ଖାଇବା। ହଉ ଠିକ। ଗୋବର୍ଦ୍ଧନ ବଜାରରୁ ଯାଇ ମାଛ ଆଣିଲେ। ବୋଉ ତାକୁ ଆମ୍ବୁଲ ଦେଇ ବେସର କଲେ। ମା ପୁଅ ଦୁହେଁ ଖାଇସାରି ଦ୍ୱିପହରଟାରେ ଗପୁଥାନ୍ତି। ହଠାତ୍ ଘରେ ଏମିତି କିଛି ଘଟିଲା, ବୋଉ ବିଶ୍ୱାସ କରିବାକୁ ବାଧ୍ୟ ହେଲେ, ଏ ଘରେ କେହି ଅଛି।